कला हांडीरु आसी भुवनेश्वर रे बनाइथिले कला साम्राज्य। कला साम्राज्य पछरे रहिछि कहार हात, केऊ मानक बळरे बलियान होइथिले अर्चना नाग, एभळि प्रश्न को नै एबे चारियाड आरंभ होइछि चर्चा। सेपटे जनक परे जने राजनेतांक फोटो अर्चनाक सह सोशल मीडिया रे वायरल हेबार लागिछि। पूर्वतन बाचस्पति सूर्यनारायण पात्र एवं पूर्वतन केन्द्रमंत्री जुएल ओरामक सह तांक फोटो एबे सोशल मीडिया रे बेस वायरल हेबार लागिछि, जहाकु नै यूजर्स माने विभिन्न कमेंट मान देउथिया मध्य देखिबाकु मिलुछि। सेपटे अर्चनाक सह आउ केउ मानक लिंक रहिछि ताकु नै मध्य चर्चा आरंभ होइछि। दिन हेला अर्चना नाग ଯେଉଁପରି ଜାଲ ବିଜାଇଛନ୍ତି, ବହୁ ନେତା ବହୁ ଅଫିସରଙ୍କ ନାଁ ଆସୁଛି। ସେ କଂଗ୍ରେସରେ ଆସନ୍ତୁ, ମୋ ପୁଅର ଆସୁ, କି ବିଜେଡ଼ିର ଆସୁ, କେଉଁ ମନ୍ତ୍ରୀ ଏମଏଲଏର ଆସୁ, ବିଜେପିର ଆସୁ, କେଉଁ ମନ୍ତ୍ରୀ ଏମଏଲଏ ଏମପି କି ପଦାଧିକାରୀଙ୍କ ନାଁ ଆସୁ, ଆଇଏଏସ୍ ଆଇପିଏସ୍ ନାଁ ଉଠୁଛି, ଓଏସ୍ ବାଲାଙ୍କର ଉଠୁଛି, ଇଞ୍ଜିନିୟରଙ୍କ ନାଁ ଉଠୁଛି। ଅଳ୍ପ ଦିନରେ ସେ ପ୍ରଚୁର ପଇସା ଉପାର୍ଜନ କରିଛନ୍ତି ଇଲିଗାଲ ୱେରେ। ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଆରେଷ୍ଟ କରାହେଇଛି, କେସ୍ କରାହେଇଛି, ସରକାରଙ୍କୁ ଧନ୍ୟବାଦ, ଏଥିରେ ମୁଁ ସନ୍ତୁଷ୍ଟ ନୁହଁ। ଗୋଟେ କ୍ରାଇମ୍ ଇନକ୍ୱାରି କରାଯାଉ, କିଏ ଏଥିରେ ଇନଭଲ୍ଭ, କେଉଁ ଦଳ ଲୋକ ଏଥିରେ ଇନଭଲ୍ଭ, କଂଗ୍ରେସ, ବିଜେଡ଼ି, ବିଜେପି, କିଏ କମ୍ୟୁନିଷ୍ଟ, କିଏ କେଉଁ ଦଳ ଲୋକ ଅଛନ୍ତି, ସେ ଯେ ହେଇଥାଉ, ମୁଁ ହେଇଥାଏ, ମୋ ପୁଅ ହେଇଥାଉ, କିଏ ହେଇଥାଉ, ଯାହାର ଇନକ୍ୱାରିରେ ଆସିବ ପନିସମେଣ୍ଟ ହେବା ଦରକାର, କଠୋର ଦଣ୍ଡ ହେବା ଦରକାର, ନିତ୍ୟାନ୍ତ ଆବଶ୍ୟକ। ଓଡ଼ିଶାଟା କଳଙ୍କିତ ହେଇଯାଉଛି, ନିନ୍ଦିତ ହେଇଯାଉଛି, ଓଡ଼ିଶା ବଦନାମ ହେଇଯାଉଛି। ଆମେ ସବୁ 50 ବର୍ଷର ବିଧାୟକ, ଏତେ କଳଙ୍କିତ ସମାଜକୁ ଆମେ କରିବା ଉଚିତ ହେବନି। ସମାଜଟାକୁ ରଖିକିରି ଯାହା କରାଯିବ, କଳଙ୍କିତ କରିଦେଲେ ସମାଜଟା ଖରାପ ହେଇଯିବ, ଏକଦମ ନଷ୍ଟ ହେଇଯିବ। ତାର ପ୍ରତିକାର କରିବେ କ୍ରାଇମ୍ ଇନକ୍ୱାରି ହଉ, କେଉଁମାନେ ଏଥିରେ ଇନଭଲ୍ଭ ସେମାନଙ୍କ ନାଁ ଲୋକଲୋଚନକୁ ଅଣାଯାଉ, ପନିସମେଣ୍ଟ ଦିଆଯାଉ, ଆରେଷ୍ଟ କରାଯାଉ, ଜେଲ୍ ପଠାଯାଉ, ତାହେଲେ ଆମେ ସନ୍ତୁଷ୍ଟ ହେବୁ। ସେପଟେ ସତ୍ୟବିହାର ସ୍ଥିତ ଘରକୁ ଉଦ୍ଘାଟନ କରିବା ଲାଗି ଆସିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ପୁରୁଣା ଫଟୋଟିକୁ ଏବେ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ସ୍ୱାମୀ ସ୍ତ୍ରୀଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏନେଇ ସୂର୍ଯ୍ୟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଅସୁସ୍ଥ ଥିବାରୁ ପ୍ରତିକ୍ରିୟା ନେବା ସମ୍ଭବ ହୋଇନାହିଁ। ସେପଟେ ଜୁଏଲ ଓରାମ କହିଛନ୍ତି କି ଆମେ ରାଜନୀତି କରୁଛୁ, ଆମ ପାଖକୁ ଅନେକ ଲୋକ ଭେଟିବା ଲାଗି ଆସନ୍ତି, ସେହି କ୍ରମରେ ଅଚନା ଥାଇପାରନ୍ତି, ମୁଁ ତାଙ୍କୁ ଜାଣିନି। ଅନ୍ୟପଟେ ଯଦି ଦେଖିବା ଏଭଳି ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ତାଙ୍କର ସମ୍ପର୍କ ଥିବା କଥା ମଧ୍ୟ ଧୀରେ ଧୀରେ ପଦାରେ ପଡ଼ୁଛି। ଯଦି କହିବା ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ମଧ୍ୟ ବ୍ଲାକ୍ମେଲର ଶିକାର ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।